ଯଦି କ'ଣ ଖାଉଛୁ? ହଁ ତାଳ ମୋତେ ଗୋଟେ ଦେଲୁ ଦଉନୁ ଗୋଟେ କାହିଁକି ସେଠି ଅନେଇଲୁ ସେଠି ଦେଖିଲୁ କିଏ? ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଯାହାର ନାଁ ମିଷ୍ଟର ନାଇଟ୍ ବ୍ଲଗ୍ସ। ଟାଇମ୍ ଅଲରେଡ଼ି 10ଟା ବାଜିଲାଣି। ତ ଆମ ଘରେ କହିଲେ ଯେ ଭାଉଜ କହିଲେ କି ଯାହା ଟିକେ ମାଛ ନେଇକି ଆସିବ, ତ ମାଛ ଆଜି ହେବ। ତ ମୁଁ ଏବେ ଯାଉଛି ମାଛ ଆଣିବା ପାଇଁ। ତ ଟାଇମ୍ ତ ଅଲରେଡ଼ି 10ଟା ବାଜିଲାଣି। 10ଟା ବେଳକୁ ପୁରା ସାଂଘାତିକ ବାହାରେ ଖରା ବି ହେଉଛି। ଆଉ ଆମର ଏପଟେ ପାୱାର କଟ୍ ହେଇଯାଇଛି, ଲାଇନ୍ ପୁରା ଗରମ ଅଲଗା ପ୍ରକାର। ତ ଖରାରେ ଯେଉଁଭଳିଆ 10ଟା ବେଳକୁ ଯେଉଁଭଳିଆ ଖରା ହେଉଛି, ତା ଆପଣ ମୁହଁରେ ଦେଖନ୍ତୁ ମୋର ଲାଇଟ୍ଟା କେମିତି ପଡ଼ୁଥିବ। ସେ ଆମ କାର୍ଟା ଥୁଆ ହେଇଛି ତ, ଏଇଠି ଦେଖନ୍ତୁ ମୋର କାର୍ଟା ଥୁଆ ହେଇଛି, ସେ କାର୍ର ରିଫ୍ଲେକ୍ସନ୍ଟା ମୋ ମୁହଁ ଉପରେ ପଡ଼ୁଛି। ସେଥିପାଇଁ ମୁଁ ଯାଉଛି ମାଛ ଆଣିବା ପାଇଁ, ମାଛ ନେଇକି ଆସେ। ତ ମୁଁ କାଲି ଯାଉଛି ମାଛ ଆଣିବା ପାଇଁ। ତ ମାଛ ଆଣିବା ବେଳ ପୂର୍ବରୁ ଇଏ ପଳେଇଲାଣି। କୁଆଡ଼େ ମୋ ସାଙ୍ଗେ ଯିବ ବାହାରିଲାଣି ଏ ଗରମରେ। ଖରା ହେଉଛି ଯେତେବେଳେ ଛୁଆଟା ଯିବ ମୋ ସାଙ୍ଗେ। ନାଇଁ ଆକୁ ନେବି ନାଇଁ, ମୋତେ ଇଚ୍ଛା ଲାଗୁନି ଖରା ଗରମ ଛୁଆଟା କାହିଁକି ତୁ ଯିବୁନି? କାହିଁ ତୁ ଯିବୁନି? ତ ମୁଁ ଚାଲିଲି। ନାଇଁ ତୁ ଯିବୁନି, କାହିଁକି ଯିବୁ? ଖରାଟା ଦେଖ ତମେ ବୁଝିବା ଦରକାର। ଖରାଟା ଛୁଆଟା ତ କାହିଁକି ଯିବୁ? କ'ଣ ଶୀତ ଦିନ ହେଇଥାନ୍ତା, ଖରା ଦେଖିଲୁ ବାହାରେ କେତେ ଜୋର ଖରା ହେଉଛି। ସେ କାନ୍ଦୁଛି, କ'ଣ କରି ନେବି? ଥାଉ ନେବିନି, କିଏ ନଉଛି? ଚାଲ ପଳେଇବା, ଚାଲ। ସେ କାନ୍ଦୁଛି, ଛାଡ଼, ମୁଁ ତାକୁ ଏବେ ନେଇଯାଉଛି। ଏବେ ଚାଲିଲୁ ମାମୁଁ ଗଣେ ମିଶିକି ମାଛ ଆଣିବାକୁ। ଗଲାବେଳେ ଆମକୁ ତ କାର୍ ତ ଅଛି, ଖରାରେ କାର୍ ଚଲାମ ଶିଖିନି, ତ ତୁ କାର୍ ନେଇକି ଯାଉନୁ। ତ ସେଠି ବାଇକ୍ଟା ବି ଅଛି, ଦେଖନ୍ତୁ ସେଠି ଆମର ସେଠି ବାଇକ୍ଟା ଥୁଆ ହେଇଛି। ତ ମୁଁ ବାଇକ୍ଟା ନେଇକି ଯିବିନି। ତ ମୁଁ ଯିବି କେଉଁଥିରେ କହିଲୁ? ଆମ ପୁଷ୍ପକ ବିମାନରେ। ଆମ ପୁଷ୍ପକ ବିମାନଟା ଦେଖନ୍ତୁ, ପୁଷ୍ପକ ବିମାନ ହେଲା ଆମର ଏଇଠି ଦେଖନ୍ତୁ। ଏଇଟା ହେଲା ମୋର ପୁଷ୍ପକ ବିମାନ। ତ ମୁଁ ଯାଉଛି ଆମ ଆଡ଼େ ଯିବି, ଚାଲୁ ଆମେ ମାଛ ଆଣିବା ପାଇଁ। ମାଛ କେତେ ଅଛି? 2300 ହେଲା। ଆଉ ଗୋଟେ ଶେଷ ସେଇଟା ପକେଇଦେ। କୋଉଟା କହିଲୁ? ଏ ଆଗଟା ଏଇଟା। ହଁ, 31 ହେଇଯିବ ବୋଧେ। ମାଛ କିଣା ଏବେ ସଇଲା। ତ ଆମେ ଘରକୁ ଚାଲିଲୁ ଏବେ। ତ ମାଛ ଏବେ ଧୁଆ ହେଇକି ରେଡ଼ି ହେଇଗଲା। ଏବେ ଲୁଣ ପଡ଼ିବ, ସେଠି ଥୋଇ ଦେଉନ, ସେଠି ଥୋଇଦିଅ। ହଳଦୀ ପଡ଼ି ଗୋଳା ହେଉଛି, ହଳଦୀ ପଡ଼ିବ ଟିକେ। ଅଣ୍ଡା ଦିଟା ଝିଅ ପଠେଇଦିବ। ଅଣ୍ଡା 100 ଧରି ପଳେଇ ଆସିବ ତଳ ଗାଡ଼ି। ତ ଯେତେବେଳେ ଦେଖିଲେ ସେ ଗୋଟେ ନାଇଟ୍ ପିନ୍ଧିଥିଲା। ତ ଏଠି ଏବେ ଅଣ୍ଡା ସିଝା ହେଉଛି। ଅଣ୍ଡା ଆମ ବାପା ଖାଇବେ, ଆଉ ମୋ ନାନୀ ବି ଖାଇବେ। ଅଣ୍ଡା ଲୋଭି। ତ ଏଠି ଅଣ୍ଡା ସିଝା ଆରମ୍ଭ ହେଲା। ତ ଏଠି ଆମେ ଅଣ୍ଡା ବାପା ଖାଇବେ, ଆଉ ଆମ ନାନୀ ଖାଇବେ, ଯିଏକି ଅଣ୍ଡା ଖାଇବାରେ ପାଗଳ। ଖାଇବନି ମା ବୋଉ କ'ଣ ବାଛି ଆଉ। ତ ମାଛ ତରକାରୀ ଆଜି ହବ। ମାଛ ତରକାରୀ ମେଡ୍ ବାଏ ଆମ ବଡ଼ ନାନୀ।
ଝିଅ ତୁ କ'ଣ ଖାଉଛୁ? ହେଁ ତାଳ ମୋତେ ଗୋଟେ ଦେଲୁ ଦଉନୁ ଗୋଟେ କାହିଁକି ସେଠି ଅନେଇଲୁ ସେଠି ଦେଖିଲୁ କିଏ ଅନେଇଯାଇଛି ତାଳ ମୁଁ ଆସି ତାଳ ନେଇକି ଦୌଡ଼ି ପଳେଇ ଯାଇଛି ତାଳ ନେଇକି ନାଇଁ ତାଳ ଦେବିନି। ତ ମାଛ ତରକାରୀ ଏବେ ରେଡ଼ି ହେଇଯାଇଛି। ରେଡ଼ି ତ କେତେବେଳେ ହେଇଗଲାଣି ବଟ୍ ମୁଁ ଟିକେ କାମର ବ୍ୟସ୍ତତା ହେତୁ ମୁଁ ଭିଡ଼ିଓ କରିପାରିନଥିଲି। ତ ମାଛ ଏଠି ହେଇଛି ଆମର କଖାରୁ ଭଜା। ଆମର ଏଠି ବାପା ଏବେ ଲଞ୍ଚ କଲେଣି। କଲେଣି ଭାତ ମାଛ ତରକାରୀ ଆଳୁ ଭଜା ବାଇଗଣ ଚଟଣି। ଆଉ ଏଠି ଆମ ଝିଅ ଖରାବେଳେ ସକାଳୁ ଶୋଇ ଶୋଇ ଉଠିଲା ଲେଟ୍ରେ। ଏବେ 12ଟା ଏବେ 1:30 ହେଲାଣି। ଦେଖିଲା ବେଳକୁ ସେ ପର୍ଯ୍ୟନ୍ତ ଏବେ ଶୋଇକି ଉଠିଲା ଆଉ ଥରେ ଗାଧେଇଲାନି। ଏବେ ଖାଇବ ଆଉ ଦେହ ଥଣ୍ଡା ହେଇଛି ତ ସେଥିପାଇଁ ଗାଧେଇବନି ଆଜି ଆଉ। ଆଉ କ'ଣ ତାଳ ଖାଇକି ଦେହ ଭଲ ହେଇ ଖରାପ ହେଇଗଲା କି? ହଁ ତାଳ ଖାଇ ଦେହ ଭଲ ନାହିଁ କ'ଣ ହେଲା? କିଛି ହେଇନି ଖାଲି ତ ଲାଜ କରିଛି ଆଉ। ହେଇ କ'ଣ ଦେହ କ'ଣ ହଉଛି? ଏ ହେ ଇଏ 2ଟା ବାଜିଲାଣି ଗାଧେଇନି ଠକ କୋଉଠିକାର ମିଛରେ ଆକ୍ଟିଂ କରୁଛି। ଏ ହେ ଅଳସୁଆ ଗାଧଉନି ଯା ସମସ୍ତେ ଦେଖିବେ ତ ଭିଡ଼ିଓ। ମୁଁ ବା ଗାଧି ସାରିଲିଣି ସମସ୍ତେ ଦେଖ ତ ଭିଡ଼ିଓ ଦେଖିବେ କ'ଣ କହିବ କହିଲୁ? ଗଲା ଲଞ୍ଚ କରିସାରିଲା ପରେ ମୁଁ ଶୋଇପଡ଼ିଥିଲି। ତ ଏବେ ଟାଇମ୍ ହେଲାଣି 4:30। ତ ଏବେ ମୁଁ ଖେଳିବା ପାଇଁ ଯାଉଛି। କ'ଣ କ'ଣ ହେଇଛି? ଶୀତ ହଉଛି ଶୀତ ଏଠି ହସିଦେଲୁ ଓ ଉଡ଼ିଟେ ଏଇଟା କ'ଣ ହେଇଛି? ଓ ଏଇଟା କିରି ହସ ଟିକେ ହସିଦେଲୁ ଝିଅ ହସିଦେଲୁ। ଏଠି ବୋଦା ଆଉ ଝିଅ ହେଲେ ବୋଦା ମା। ଏଠି ହେଲେ ବୋଦା ମାମୁଁ ମୋର ମିଷ୍ଟର ନାୟକ ବ୍ଲଗ୍ସ। ମୁଁ ମାନେ ପ୍ରିନ୍ସେସ ଗୁଗୁଲ ଆଉ କିଛି ତଳେ କହିବ ବସୁନୁ ଆଉ କିଛି କହିବ କ'ଣ ହେଇଛି? ହାଁ କ'ଣ ହେଇଛି? କିଛି ନାହିଁ ତାହେଲେ ଏଇଠି ଝୁଅ ଖେଳୁଛି ଆଉ ଆମ ଝୁଅ ଏଠି ଆଉ ଆମ ଝୁଅର ମା ତ ଏଠି ରାଜନନ୍ଦିନୀ ଆଉ ରାଜନନ୍ଦିନୀ। ହଉ ଆମ ଝିଅ ଟିକେ ଖେଳ ଦେଖିଆ। ଇଏ ହେଲା ପ୍ରଥମ ବୋଦା ଆମ ଘରର। ଇଏ ବୋଦା ନୁହଁ ଇଏ ଆମର ଭଲ ଆଉ। କିନ୍ତୁ ଏଠି ଜଣେ ଶୋଇଛନ୍ତି ବସିଛନ୍ତି ସିଏ ହଉଛନ୍ତି ଗଲା ଏଇଠି ଓ କାନ୍ଦ କ'ଣ ହେଲା? ଏଠି ଦାଦା ଧରିକି କିନ୍ତୁ ସିନା କରିବା କଥା ଦାଦାକୁ ଗେଲ କରିବା କଥା ଦାଦା କଣ କରୁଛନ୍ତି ଏଠି ବସିକି ତାଙ୍କୁ ଦେଖଉଛନ୍ତି। ସେ କାନ୍ଦୁଛୁ ମୁଁ କ'ଣ କରିବି? ଓ କଣ? ଦାଦା ବ୍ଲକ୍ କରିଛନ୍ତି ବଡ ହେଲା ବ୍ଲକ୍ କରିବୁ। ଘର ପାଖରେ ଗୋଟେ ଭୋଜି ଅଛି ମାନେ 11 ଭୋଜି ତ ମୁଁ ସେଠିକି ଯାଉଛି ଗୋଟେ ଭୋଜି ଖାଇ ଆସେ କାରଣ ଅଲରେଡି ଟାଇମ୍ 9:30 ବାଜିଗଲାଣି। ଓକେ ତ ମୁଁ ଆସି ଫାଇନାଲି ଘରେ ପହଞ୍ଚିଗଲି ଭୋଜି ଖାଇସାରିଲା ପରେ। ଓକେ ମୁଁ ଭୋଜି ଖାଇ ଆସିବି ଘରେ ପହଞ୍ଚିଗଲି ଆଉ ଟାଇମ୍ ତ ଅଲରେଡି 10:30 ବାଜିଲାଣି। ତ ଏବେ ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ଏଡ଼ିଟ୍ କଲା ପରେ ଶୋଇପଡ଼ିବି। ତ ଆପଣଙ୍କ ସହିତ ମୁଁ କାଲି କନେକ୍ଟ ହେବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ଆପଣ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପ୍ଲିଜ୍ ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ତ ମୁଁ ଚାଲିଲି ଗୁଡ୍ ନାଇଟ୍ ଟେକ୍ କେୟାର।